ଜଗିଛନ୍ତି ମହାଲକ୍ଷ୍ମୀ। ସ୍ତ୍ରୀକୁ ନ ଆଣି ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗ ନେଇ ଶ୍ରୀଗୁଣ୍ଡିଚା ଯାତ୍ରାରେ ଆସିଛନ୍ତି କାଳିଆ ଠାକୁର। ସେଥିପାଇଁ ମା ଲକ୍ଷ୍ମୀଙ୍କ ରାଗର ଶିକାର ହୁଅନ୍ତି ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। କାରଣ ମାଉସୀଙ୍କ ଶ୍ରୀଗୁଣ୍ଡିଚା ଘରକୁ ନନ୍ଦିଘୋଷ ହିଁ କାଳିଆ ସାଆନ୍ତକୁ ନେଇ ଯାଆନ୍ତି, ତେଣୁ ମା ଲକ୍ଷ୍ମୀଙ୍କ ସବୁ ରାଗ ନନ୍ଦିଘୋଷ ଉପରେ। ସେଥିଲାଗି ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ଘରେ ବିଜେ ହୁଅନ୍ତି। ରାଗ ତମତମ ହୋଇ ଶରଧା ପାଲିରେ ଠିଆ ହୋଇଥିବା ନନ୍ଦିଘୋଷ ରଥକୁ ଭାଙ୍ଗି ଦିଅନ୍ତି ଆଉ ହେରା ଗୋହରୀ ସାହି ଦେଇ ପୁଣି ଶ୍ରୀମନ୍ଦିରକୁ ଫେରି ଯାଆନ୍ତି। ଏହି ରଥଭଙ୍ଗା ପର୍ବ ଶ୍ରୀଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିନରେ ହୋଇଥାଏ ଏବଂ ହେରା ଗୋହରୀ ସାହି ଦେଇ ମା ଲକ୍ଷ୍ମୀ ଫେରନ୍ତି ବୋଲି ଏହା ହେରା ପଞ୍ଚମୀ ନାମରେ ପାଳିତ ହୋଇଆସୁଛି।